ବ୍ଲକର ସରସ୍ୱତୀପୁର ପଞ୍ଚାୟତ ସାନ ଗାଁରେ ପହଞ୍ଚିଛୁ। ଏଠି ଲୋକଙ୍କର ପାଣି ସମସ୍ୟା ବିଷୟରେ ବହୁତ ସମସ୍ୟା ଅଛି। ପାଣି ଆମର ତ କୂଅ ପୋଖରୀ ନାହିଁ, ଗଡ଼ିଆ ପୋଖରୀ ଗୋଟିଏ ଅଛି ପଞ୍ଚାୟତ ଗଡ଼ିଆ, ଯତରା ଶୁଖିଯାଉଛି ଖରା ଦିନ ହେଲା ମାନେ, ସେଇଥିରୁ ଆମେ ପାଣି ବ୍ୟବହାର କରୁଛୁ। ତାପରେ ପଞ୍ଚାୟତ ତରଫରୁ 4 ମାସ ପାଣି ଯୋଗାଯୋଗ ଚାଲିଛି। ଖାଇବା ପିଇବା ପାଇଁ କୋଉ ପାଣି? ଖାଇବା ପିଇବା ପାଇଁ ସେଇ ପାଣି ଖାଉଛୁ। ଖରା ଦିନକୁ ମାସେ 2 ମାସ ଆଣିକି ଦିଅନ୍ତି, ପାଣି ଖାଆନ୍ତି। ଯଦି ଯେତେବେଳେ ପାଣି ନ ଦିଅନ୍ତି, ଆପଣ କୋଉଠୁ ପାଣି ଆଣନ୍ତି? ସେଇ ଗାଡ଼ିଆରୁ ଫେଣି ଛାଣିକି ଆଣି ଖାଇବେ। କପଡ଼ା ପକେଇ ଛାଣିକି ଆଣି ପିଅନ୍ତି ପୋଖରୀ ପାଣି। ସେଇ ଗାଡ଼ିଆରେ ପାଣି ଛାଣୁଛନ୍ତି, ସେଇ ଗାଡ଼ିଆରେ ଦାନ୍ତ ଘଷୁଛନ୍ତି, ସେଇ ଗାଡ଼ିଆରେ ଗାଈ ଗୋରୁ। ଆମକୁ ପାଣିଟା କେମିତି ସୁବିଧା କରିକି ଦେବେ? ଆମେ ଗାଁରେ ବର୍ତ୍ତମାନ 500 ଲୋକ ଅଛୁ, 60-70 ଘର ଆମର ଲୋକ। ଏବେ ଆମର 500 ଲୋକ ବର୍ତ୍ତମାନ ଆମେ ଏଇ ଖତ ପାଣି ପଶି, ପୋଚା ପାଣି ପଶି ଆମେ ଏଇଆକୁ ଖାଉଛୁ। ପାଣି ତ ନାହିଁ, ବାଧ୍ୟ ହେଇ ପାଣି ଖାଉଛୁ। ଏ ପାଣି ଖାଇବାରୁ ବର୍ତ୍ତମାନ ଆମର ରୋଗ ହେଉଛି। ବର୍ତ୍ତମାନ ଯେ ଆମକୁ ଯିଏ ସାହାଯ୍ୟ କରନ୍ତେ, ଟ୍ୟୁବୱେଲ୍ ଫ୍ୟୁବୱେଲ୍ ବୋରିଂ ଫୋରିଂ ଟିକେ ଯେଉଁ ବସିଛି, ପାଇପ୍ ଲାଇନ୍ ଟିକେ ଦକ୍ଷିଣ ସାହିରେ ଆମର ଅଛି, ପଞ୍ଚାୟତରେ ଆମର ଅଛି, ଟିକେ ଆମକୁ ଟିକେ ସହଯୋଗ ସୁବିଧା କେମିତି କଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ ଚ୍ୟାନେଲ ଜରିଆରେ କୁହନ୍ତୁ ଆମର ଦରକାର ସରକାରଙ୍କୁ। ଆମର ଟ୍ୟାପ୍ ପାଣି ଦରକାର, ରାସ୍ତାଘାଟ ଆମର ଦରକାର। ଆମର ପ୍ରୟାସ ଥିଲା ସାନ ଗାଁରେ ପାଣି ସମସ୍ୟା ବିଷୟରେ। ତେଣୁ ଲୋକଙ୍କର ଲୋକ ଦାବି ଲୋକ ରଖିଲେ। ପିପିଲିରୁ ସାନ ଗାଁରୁ ଦୁର୍ଗାମାଧବ ପରିଡ଼ା ସହ ଶତ୍ରୁଘ୍ନ ବେହେରା।